ಮು ಬೋಧಿ ದುನಿಯಾರೋ ಪೂರಾ ಒದಳೆಯಿದೆಯೇ ವಿಧಿ ಛಾಡಿವಿ ರಡಿ ಲೋಕ ಚಾಲಿಯೇ ಛಾಡಿ ଆରେ ଆଗରୁ ମୋ ନାଁଟା ଥିଲା ଦଣ୍ଡ ଲୋକ ଭାବିଲେ ଗୋଟେ ଇଏ ଆଜିକାଲିକା ଛୋଟିଆ ସାପ ସେଥିପାଇଁ ମୋ ନାଁକୁ ଶୁଣି ଗାଁକୁ ଦେଖି ଆଉ ମୋ ହ୍ୱାଇଟ୍କୁ ମ୍ୟାଚ୍ କଲା ଭଳିଆ ନାଁ ଦେଲି ବୋଧେ କଣ୍ଟ୍ରାକ୍ଟର ଆରେ ବୋଧେ କଣ୍ଟ୍ରାକ୍ଟର କାମ କେବଳ ଘର ତିଆରି କରିବା ସବୁ କାମ କରି ନଉଟୁଛନ୍ତି କା ବରି ଯାଇଥାନ୍ତା ମଣିଷ ପଥର ପଡିଗଲା ନା କଣ ବା ସେଟ୍ରିକ ବଟା ମାରିଦେଇଥାନ୍ତେ ମତେ ମରିଯାଇଥାନ୍ତି କଣ ଆଣିଛି କଥା ଇଏ ଆଲୋ ଆଳୁ ପଡି ଟିକେ ଆଣିଛି ମୁଁ ବା କାମ ସାରିଦେଲିଣି ସେ କଣ୍ଟ୍ରାକ୍ଟର ନାହିଁ ତ ମୁଁ ପଳେଇ ବଢିଆ ହେଲା ଆଉ ତୋର କାମ ଜଲ୍ଦି ଜଲ୍ଦି ସାରିଦେ ଖାଇବୁ ଭାରି ଭୋକ ହେଲାଣି ବା ମଲା ତତେ କଣ୍ଟ୍ରାକ୍ଟର କଣ କଣ ଭଲ ନାଲି ଶାଢୀ ଦେଇଛି ନେଳି ନାଲି ଶାଢୀ ମଲା ମୁଁ କେତେବେଳେ ରାଣ୍ଡ ହେଇଛି କଣ କହିଲୁ ମତେ ରାଣ୍ଡ କହିଲୁ ବୋଲେ ତୁ ରାଣ୍ଡ ହବୁ ମୁଁ କାହିଁକି ରାଣ୍ଡ ହେବି ଘଇତା ଖୋଦ ପଚିଲା ଘଇତା ଖଣ୍ଡିକ ଧରିକି ଥେଇ ଥେଇ ହଉଛି ମୁଁ ତ ସଦ୍ୟ ଭାବିଲି ନାଲି ସିନ୍ଦୁର ଲଗେଇଛି ତୋର କିଏ ଅଛି ତୁ କଳା ସିନ୍ଦୁର ଲଗେଇଛୁ ଏକରେ ତ କାଳି କୁତୁରୀ ପୁଣି କଳା ସିନ୍ଦୁର କାଳି ଲଗେଇଛୁ ବା ମଲ ମତେ କହିବ କଳି ମଳି ମୋ ମନ ମାନ ମୁଁ ଧଳା ଶାଢୀ ପିନ୍ଧିବି କଳା ସିନ୍ଦୁର ମାରିବି ଖାଲି ହଉଛି ଦେଖୁଛି ମାନେ ତିନି ପଟ ଇଟା ନେଇକି ଯାଇଛୁ ମତେ ତିରିଶ ଥର ନମସ୍କାର କଲାଣି ମାନେ ମୁଁ ନଥିଲା ତ କାମ କରୁନଥିବୁ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆମେ ନୟାପଲ୍ଲୀ ସହିତ ଦୁର୍ଗା ମଣ୍ଡପ ପାଖରେ ଠିଆ ହେଇଥିଲୁ ଆପଣଙ୍କୁ କେହି ମୂଲିଆ ମିଳୁନଥିଲେ ଆମେ ବହୁ କଷ୍ଟରେ ଆସିଲୁ ମୁଁ ଦେଖୁଛି ଠିକ ଜାଗା ମାଡି ହୋଇଛି ତା ସ୍ତ୍ରୀଟା ବି ଗୋଟେ ଦେଖିବ ହେଇଛି ଗୋଟେ ବାଜିଲା ଆମ୍ବ କଳା କଳା ଖାଇବାକୁ ଇଚ୍ଛା ହେଉଛି କହିଲା ବୋଲି ପୋଡା ଇଟା ଭଳିଆ ଦେଖାଯାଉଛି ଆକୁ କିଏ ଲାଗିଛି କାମ ନାହିଁ କିଛି ନାହିଁ ଖାଲି ଗୋଟେ ଆଚ୍ଛା କଳା କାଉ ତମେ ଧଳା ବାବୁକୁ ନେଇକି ଯିବା ପାଇଁ କିଛି ଟେନସନ୍ ନାହିଁ ଯେ ତମେ ସଦାବେଳେ କଥାରେ କଥାରେ କହୁଛ କଣ ମୁଁ ସ୍ତ୍ରୀକି ନେଇ ପଳେଇବି ତମେ ଭଲ କାମ କରୁଛ ତମେ ଭଲ ମୂଲିଆ ତମର ପଇସା ମୁଁ ଆଉ 100 ଟଙ୍କା ବଢେଇ ଦଉଛି ତମର ତ ବଢିବ ଆଉ ଇଆଡୁ କମିଲେ ସିଆଡୁ ଯୋଉ ବଢିବ ଦେଖିବାକୁ ବରହମପୁର କାଉ ବା ଏଇ ପୁରା ଧଳା ସୁଲସୁଲିଆ ବଗ ଭଳିଆ ମୁଁ କଣ କହୁଥିଲି କି ତମର ଏଇ ହୃଦୟ କାନ୍ଥରେ ରଞ୍ଜନ ମିସ୍ତ୍ରୀ ସେପଟେ ଡାକିଲାଣି ସେଠି ସିମେଣ୍ଟ ଗୋଳେଇକି କଣ ଦିଆଯା ଚାଲିଲା ଯାଉଛି ବାଗେଇ ଯିବୁ ବାଗେଇ ଯିବୁ
ସାରେ ଆପଣ ମୁଁ ଭାବିଲି ଗୋଟେ ଗୋଟାଇଟା ଠିଆ ହେଇଛି ଆପଣଙ୍କୁ ଏଇନା ମିସ୍ତ୍ରୀ ପାଖକୁ ଫୋପାଡି ଦେଇଥାନ୍ତି। ନା ନା ନା, ମୁଁ ଆକ୍ଚୁଆଲି କଥା କ'ଣ କି, ଖରାଟା ଟିକେ ଅଧିକା ପଡୁଛି, ଉପର ତାତିଛି ତଳ ତାତିଛି, ଯଦି ଭିତରଟା ତାତିଯିବ ତାହେଲେ କାମ ବନ୍ଦ ହବ। ସେଇଥିପାଇଁ ତମ ପାଇଁ ବହୁତ ସହଳାଗରେ ଆଣିଥିଲି, ଟିକେ ପିଇ ଦିଅ, ପେଟଟା ଥଣ୍ଡା ହେଇଯିବ। ସାର୍ ମୋ ପାଇଁ? ହଁ ଛାତି ଫାଡିକି ଦେଖେଇବି କେତେ ଭଲ ପାଏ। ପିଏ ଦେଉଛି, ପିଏ ପିଅ ପିଅ। ଏମିତି କାଇଁ ଶୁଣ ସାପ କାମୁଡ଼ା ବୋଲା ଖରାରେ ଟିକେ ଥଣ୍ଡା ପିଇଦେଲି ତ। ସାର୍ ଗୋଟେ କଥା କହିବି? ଗୋଟେ କାଇଁ, ମୁଁ ତ ଫାଙ୍କା ଅଛି, ଆଠ ଦଶଟା କୁହ। ସାର୍ ଆପଣ ଏ ଚିକିମିକି ରଙ୍ଗୀନ ଶାଢୀ ଦେଇଛନ୍ତି ବୋଲି ସେ କାଳି ମୋଟି ଜମା ସହିପାରୁନି, ଖାଲି ଝଗଡ଼ା କରୁଛି। ଓହୋ, ସେ ସାର ଦେଖିବାକୁ ଗୋଟେ ପୋଡ଼ା ଏଇଟା ଭଳି, ସେ କୋଉ କାନ୍ଥକୁ ନୁହଁ କି କୋଉ ହାତକୁ ନୁହଁ, ସେ ସେମିତି କହୁ। ଶୁଣ, ଫାଙ୍କା ପାଇଲି ଛାତ ଉପରକୁ ଆସିବ। ତମର କେତେ ଟଙ୍କା ମୁଁ ଦେଉଥିଲି? 500 ଟଙ୍କା। ତୋ ସ୍ୱାମୀକି ଯେତିକି ତମକୁ ସେତିକି, କମ ଉପରେ ନାହିଁ। ହଉ, ତମର ବି 700 ଟଙ୍କା। ସତରେ? ଆପଣ ବହୁତ ଭଲ। ଛାତ ଉପରକୁ ଆସିବ ନା? ଆଜ୍ଞା। ଆରେ ଆରେ, ସେପଟେ ଇଟା ଖଣ୍ଡ କି? ଆରେ ହେ ହେ, 700 ଟଙ୍କା ଆଉ ଟିକେ ମିଶିଗଲା ପରେ 1000 ପୁରା ହେଇଯିବ। ଯାଏ କାମ କରି ଟିକେ ଛାତ ଉପରକୁ ପଳାଏ। ଗଲେ କେତେ କାମ, ସେ କିସ୍ତି ଦିଆ ହବ, ଏ କଣ୍ଟ୍ରାକ୍ଟରଟା କେତେବେଳେ କେଜାଣି ପଇସାଟା ଦେବ। ହଁ କେତେ ମଣିଷ କାମ କରିବ। ଶୁଣ, ତମେ ଖାଲି ବାଲିଟା ପୁରା, ତମେ ବେଶୀ କଷ୍ଟ କରିବା ଦରକାର ନାହିଁ। ତମେ ଖାଲି ବାଲି ପୁରେଇ ଦିଅ, ମୁଁ ନେଇକି ସେଠି ଥୋଇଦେବି। କାହିଁକି, ତମ ସ୍ତ୍ରୀ କୁଆଡେ ଗଲା କି? ତମ ପାଇଁ ମୋର ଯେତିକି ଚିନ୍ତା, ତା ପାଇଁ ମୋର କଣ ସେତିକି ଚିନ୍ତା? ମଲା କାହିଁକି ବା, ଓ ସିଏ କଣ ଯାଇଛି ବାବୁ ପାଖକୁ କଣ ଖାତା କାମ କରିବାକୁ? ସେ ଯାଉ, ଖାତା କାମ ହଉଛି କିନ୍ତୁ ମନ ଉଣା କରନି। ତମ ପାଇଁ ମୋର ଯେତିକି ଚିନ୍ତା ନା, ତା ପାଇଁ ଟୋଟାଲ ନାହିଁ। ଆଉ ଗୋଟେ କଥା କହିବି ଭାଉଜ, ଗୋଟେ କାମ କରିବ, ଆମ ଗାଈ ପ୍ରବଳ କ୍ଷୀର ଦଉଛି। ସେ କ୍ଷୀରରେ ଯୋଉ ଉପରେ ଯୋଉ ଲହୁଣୀ ନୁହଁ, ସେଇ ଲହୁଣୀ ମୁଣି ତ ମୁଁ ଡବାରି ଦେଇଦେବି, ତମେ ମାଖେଇଯିବ, ପୁରା ସୁନ୍ଦର ଦେଖାଯିବ। ଇଏ ଲୁଚେଇକି ଆଣିଦବ, ସେ ନହେଲେ ରାଉଡ଼ିରେ ଆମର ଖାଇଯିବ। ଇଏ କଣ କହିବ, ମୁଁ କୋଉ ତାକୁ ମାନୁଛି ନା ସିଏ ମତେ କୋଉ ମାନୁଛି? ଆଉ ଉଠୁ ନା, ଆମ ଘରେ ସବୁବେଳେ ଡେଲି କଜିଆ। ହଁ ବା, ତମ ମାଇପଟ ଭାଉଜ ଗୋଟେ କାମ, ଇଏ ଭାଇ ନାହାନ୍ତି, ଭାଇ କୋଉଦିନ ଠୁ ଚାଲିଗଲେ, କେମିତି ଗଲେ? ଭାଇ କଥା ଆଉ କୁହନି, ସେ ବଡ ନୁହେଁ, ଛୋଟିଆ କଥାଟେ। ଛୋଟିଆ କଥାଟେ କହୁନ, ଚତୁର୍ଥୀ ଦିନ ମୁଁ ଓଢ଼ଣା ଟେକୁ ଟେକୁ, ହା କଣ ବୁଝିପାରୁନ ବା, କଣ ହାଟା ଟାକ, ତା ପର ଦିନ ଆଇଲା, ସେ ଖାତାରେ ଲେଖା ହେଇଛି କଣ ରାକ୍ଷା ଶୁଣି ଦେଖି ହାଟା ଟାଟା ଟାକ। ମୋ ଭାଉଜ ହେଇଠି, ତମେ କାଇଁ ଚିନ୍ତା କରୁଛ? ତମେ ଯେତିକି ମୋ ଚିନ୍ତା କରୁଛ, ମୁଁ ତମ ପାଇଁ ସେତିକି କରୁଛି। ଦେଖିକି ଯା, ତମେ କୁଆଡେ ଯାଅ, ତମେ ଖାଲି ଏଠି ବାଲିପୁରା ମୁଁ ସବୁ କାମ କରିଦଉଛି। ମୋ ଭାଉଜ ବୋଲି କିଏ ହବା, ଭାରି ବଢିଆ ଲୋକଟେ। ମୋର କାଗଜ ପତ୍ର କାମ ସରିଲା, ତମର ବି ଆରମ୍ଭ ହେଲା। କଣ ବା, ତାକୁ ପଚାରିଲାକୁ ଭିତରୁ ବାହାରିକି ସାଡୁ ଆଇଲା, କହୁଛି କଣ କାଗଜ ପତ୍ର ସରିଲା, ମୋର ବଢିଗଲା। ଦେଖିବା ସାରଙ୍କୁ ପଚାରିବା, ତୁ ରହୁଛ। ଆରେ ଏଇଟା ଝରକା ନା, ମୁଁ କିଛି ବୁଝିପାରୁନି, ଦୁଆର ବନ୍ଧ ଏତେ ଲମ୍ବା କଣ? ଟିକେ ଦେହ ହାତ ଟିକେ ଦରଜ ଥିଲା, ଟିକେ ଭଲ ନାଇଁ ହେଲା ବେ।
ছাড়েনি মো না গোধি ইয়ে হচ্ছে বিধাতার বিধি বাস তো স্ত্রী কাগজপত্র কাম করিয়া যাইতলা স্যার সে করি পারলা কলমরে এমিতি লেখিলি কাগজ ফুল কাগজ ফুল ভালো কাম করছি হিসাব প্রথম রু দেখ গণিত জ্ঞান টিকে ভালো আছে কম করিব মলা তোমার কিছু কাম কার্বন রে কিছু কাম আছে তম হচ্ছে কার্বন কাগজ পত্র ঠিক কাম করছি গোটে কাম কর তুমি এইটি বালি সিমেন্ট শাড়ি উপরে আউ চন্দ্র গণ তুমি এইটি বালি সিমেন্ট গড়ি কাম কর তোম স্ত্রী কি মো বাবু ছাড় কাগজ পত্র কাগজ পত্র কাম করিবা হিসাব পত্র কোথায় যাই গলা স্যার লেখু লেখু লেখি দেলি ভাঙ্গু ভাঙ্গু ভাঙ্গি গলা কলম তোম স্ত্রী লগাইবা পরে মলম রাত্রে স্ত্রী কি পচারি ভারি দণ্ড